କାଙ୍କଡ଼ର ପ୍ରଣାଳୀ କେମିତିଆ କହିଲ? କଣ କଣ ବିଷ ଦିଆଯାଏ କାଙ୍କଡ଼ ପୋକ ଲାଗିବନି? ସାର ଜୈବିକ ସାର ଦିଅ, ଖତ ବେଶୀ ଦିଆଯାଏ ଆଉ। ଏତିକି କହିବି। ଚାରା କୋଉଠି ଆଣିଥିଲ? ଚାରା ନର୍ସରୀରୁ ମିଳିଯିବ। ଆମେ ଗଭର୍ଣ୍ଣମେଣ୍ଟ ଯୋଉ ଆମର ନର୍ସରୀ ଅଛି କୃଷି ବିଜ୍ଞାନ କେନ୍ଦ୍ର, ସେଠି ଯୋଗାଯୋଗ କଲେ ବି ତାଙ୍କ ସହିତ ମିଳିଯିବ। ଆମେ ତାକୁ ସେ ନର୍ସରୀରୁ ଆଣିଥିଲୁ ଫାଷ୍ଟ। କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇଥିଲି କିନ୍ତୁ କୃଷି ବିଜ୍ଞାନ କେନ୍ଦ୍ର ମିଳିଲାନି, କିନ୍ତୁ ଏଠି ମିଳିଗଲା। ତାର ଅଣ୍ଡିରାଟା ମିଳିଲାନି। ଅଣ୍ଡିରାଟା ପୁଣି ଅଲଗା ଜଣ ଚାଷୀଙ୍କ ପାଖରୁ ଆଣିବାକୁ ପଡ଼ିବ। ଅଣ୍ଡିରା ସହଜରେ ମିଳୁଛି। କେମିତି କଣ ଲଗେଇଲ? ଲଗେଇବା ପ୍ରୋସେସ ନର୍ମାଲ ଗଛ ଯେମିତି ଲଗାନ୍ତି ସେମିତି ଚେରଟାକୁ ଆଣିକି ଲଗାଇବେ। ଚେର କିଛି ଦିନ ପରେ ଛୁଆଁ କାଢ଼ିଲା ପରେ ତାକୁ ଟିକେ ଜୈବିକ ଖତ ଦେଇଦେବା, ସେ ଗଛ ଉଠିଯାଏ। ତା ଦେହରେ ବେଶୀ ଖତ ସାର ପାଣି ପାଣି ଦରକାର। ପାଣି ନହେଲେ ପାଣି ବେଶୀ ହେଲେ ବି ଖରାପ। ସିଞ୍ଚନ ହଁ, ପାଣି ଛିଞ୍ଚା ହବ। ପ୍ରଥମେ ଗଜା ଉଠିଲା ପରେ ପାଣି ହେଇଯିବ। ଏଇ ଚକ୍ରମାସିଆ ବେଶୀ ଫଳିବ ନା। ଆଗରୁ ମୁଁ କରିଛି 2-4 ଥର କରିଛି, କିନ୍ତୁ ସେ ସକ୍ସେସ୍ ହୁଏନି। ଏଇ ବର୍ଷ ସେ ଆମର ଟିକେ ବାପା ଯୋଉ କରିଦେଲେ, ଯାହା ହଉ ସେ ହେଇଗଲା। ଏଇ ଯୋଉ ଅଣ୍ଡିରା ଚାରାଟା ମିଳିଗଲା, ଭଲ ଚାରା। ଭଲ ତ ଫଳ ଫଳିଛି। ହଁ, ତାକୁ ଝାଡ଼ିବାକୁ ପଡୁଛି ନା, ଫୁଲ ନହେଲେ ହବ।